ନମସ୍କାର ବନ୍ଧୁଗଣ, ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ଜୁନ୍ 19 ତାରିଖରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ବା ପିଏମ୍ ଭିବିଆର୍ ୱାଇ ଅଧୀନରେ ହଜାର ହଜାର ଯୁବକ ଯୁବତୀଙ୍କ ଆକାଉଣ୍ଟକୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପଠାଯିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଯୋଜନାର ପ୍ରଥମ କିସ୍ତି ଭାବରେ ପ୍ରାୟ 2,400 କୋଟି ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ତେବେ କିଏ ଏହି 15,000 ଟଙ୍କା ପାଇବେ, କେମିତି ପାଇବେ ଏବଂ କେଉଁମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ, ଆଜିର ଏହି ଭିଡ଼ିଓରେ ସବୁ ବିସ୍ତାରରେ ଜାଣିବା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ବିଶେଷ ନିଯୁକ୍ତି ପ୍ରୋତ୍ସାହନ ଯୋଜନା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶରେ ନୂଆ ନିଯୁକ୍ତି ସୃଷ୍ଟି କରିବା ଏବଂ ପ୍ରଥମ ଥର ପାଇଁ ଚାକିରି ପାଉଥିବା ଯୁବପିଢ଼ିଙ୍କୁ ଆର୍ଥିକ ସହାୟତା ଦେବା। ସରକାରଙ୍କ ଅନୁସାରେ, ଏହି ଯୋଜନା ଦ୍ୱାରା 2 ବର୍ଷ ମଧ୍ୟରେ 35 ଲକ୍ଷରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ ଏବଂ ପ୍ରାୟ 19 ଲକ୍ଷରୁ ଅଧିକ ଯୁବକ ଯୁବତୀ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରିବେ। ଏହି ଯୋଜନାର ସବୁଠୁ ବଡ଼ ଆକର୍ଷଣ ହେଉଛି 15,000 ଟଙ୍କା ପ୍ରୋତ୍ସାହନ ରାଶି। କିନ୍ତୁ ସମସ୍ତେ ଏହି ଟଙ୍କା ପାଇବେ ନାହିଁ। ଯେଉଁ ଯୁବକ ଯୁବତୀ 1 ଅଗଷ୍ଟ 2025 ପରେ ପ୍ରଥମ ଥର ପାଇଁ ଚାକିରି ପାଇଛନ୍ତି ଏବଂ ସେମାନଙ୍କ ପ୍ରଥମ ପିଏଫ୍ ଆକାଉଣ୍ଟ ଖୋଲାଯାଇଛି, ସେମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ଅର୍ଥାତ୍ ଯେଉଁମାନେ ପ୍ରଥମ ଥର ପାଇଁ ସଂଗଠିତ କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କୁ ସରକାର ଏହି ବିଶେଷ ସହାୟତା ଦେବେ। ଏହା ସହିତ ସରକାର କେବଳ କର୍ମଚାରୀଙ୍କୁ ନୁହେଁ, ନିଯୁକ୍ତି ଦେଇଥିବା କମ୍ପାନୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଯଦି କୌଣସି କମ୍ପାନୀ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି, ତେବେ ସେହି କମ୍ପାନୀ ପ୍ରତି କର୍ମଚାରୀ ପାଇଁ ପ୍ରତି ମାସ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବ। ଯଦି କର୍ମଚାରୀଙ୍କ ଦରମା 10,000 ଟଙ୍କା ପର୍ଯ୍ୟନ୍ତ ଥାଏ, ତେବେ କମ୍ପାନୀ 1000 ଟଙ୍କା ପାଇବ। 10,000ରୁ 20,000 ମଧ୍ୟରେ ଦରମା ହେଲେ 2000 ଟଙ୍କା ଏବଂ 20,000ରୁ 1 ଲକ୍ଷ ମଧ୍ୟରେ ଦରମା ହେଲେ 3000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ବନ୍ଧୁଗଣ, ଏହି ଯୋଜନା ପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରିଛନ୍ତି। ଏହା ଭାରତର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ସୁଯୋଗ ଭାବେ ଦେଖାଯାଉଛି। ଯେଉଁ ଯୁବକ ଯୁବତୀମାନେ ନୂଆ ଚାକିରିରେ ଯୋଗ ଦେଇଛନ୍ତି, ସେମାନଙ୍କ ପାଇଁ ଏହି 15,000 ଟଙ୍କା ଆର୍ଥିକ ସହାୟତା ବହୁତ ଉପକାରୀ ସାବ୍ୟସ୍ତ ହେବ। ତେବେ ମନେ ରଖନ୍ତୁ, ଏହି ଯୋଜନା ମାସିକ 1 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ବ୍ୟକ୍ତିମାନେ ଯୋଗ୍ୟ ହେବେ ନାହିଁ। ସେହିପରି 15,000 ଟଙ୍କା ଏକାଥରକେ ନୁହେଁ, ବରଂ ଦୁଇ କିସ୍ତିରେ ପ୍ରଦାନ କରାଯିବ। ତେଣୁ ଯଦି ଆପଣ କିମ୍ବା ଆପଣଙ୍କ ପରିଚିତ କେହି 1 ଅଗଷ୍ଟ 2025 ପରେ ପ୍ରଥମ ଚାକିରି ପାଇଛନ୍ତି ଏବଂ ପିଏଫ୍ ଆକାଉଣ୍ଟ ଖୋଲିଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ପାଇପାରନ୍ତି। ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଏହିଭଳି ସରକାରୀ ଯୋଜନା, ଚାକିରି ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।